ବାର୍ଷିକ ପୁସ୍ତକ ଓ ସାରସ୍ୱତ ମେଳାର ଇ ପୋଷ୍ଟ 2020 ଆସନ୍ତା 17 ତାରିଖ ଠାରୁ ସ୍ଥାନୀୟ ରୟାଲ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏନେଇ ଇ ଫେଷ୍ଟର ସଭାପତି ସ୍ୱାଧୀନ ମେହର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 17 ତାରିଖ ଠାରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ସହିତ ବିଭିନ୍ନ ଦିନରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଚଳିତ ବର୍ଷ ଏହି ପୁସ୍ତକ ମେଳାରେ 56 ଷ୍ଟଲ ଖୋଲାଯିବା ସହ 22 କୋଟି ପ୍ରକାଶକ ତଥା ବିକ୍ରେତା ଅଂଶଗ୍ରହଣ କରିପାରିବେ। ଏହା ସହିତ ଜିଲ୍ଲାର ଲେଖକଙ୍କ ଦ୍ୱାରା ପ୍ରସ୍ତୁତ ବହି ବିକ୍ରି କରିବା ପାଇଁ ଏକ ସ୍ୱତନ୍ତ୍ର ଷ୍ଟଲ ରହିବ ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୋନପୁର ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ କାମ୍ୟା।